ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ ସ୍ପେଶିଆଲ, ଯେଉଁମାନେ ରିସେଣ୍ଟଲି ମା ହେଇଛନ୍ତି ୟା ହେବାକୁ ଯାଉଛନ୍ତି। ଫାଷ୍ଟ ଅଫ୍ ଅଲ୍, 2.5 କେଜିରୁ ଯେଉଁମାନେ ବେଶୀ ଓଜନ ଥାଆନ୍ତି, ସେମାନଙ୍କୁ ଟର୍ମ ବେବି କହୁ। 2.5 କେଜିରୁ ଯେଉଁମାନେ କମ୍ କମ୍ ଓଜନ ଥାଆନ୍ତି, ସେମାନଙ୍କୁ ପ୍ରିଟର୍ମ ବେବି କହୁ। ଟର୍ମ ବେବି ମିନ୍ସ ଯେଉଁଟା ହେଲ୍ଦି ବେବି। ପ୍ରିଟର୍ମ ମିନ୍ସ ଯେଉଁମାନଙ୍କର ଟିକେ କିଛି ମାନେ ସାମାନ୍ୟ କିଛି ଅସୁବିଧା ଥାଏ, ଯେଉଁଟାକି ପରେ କରେକ୍ସନ୍ ହେଇକି ସେଇଟା ତାଙ୍କର ଠିକ୍ ଓଜନ ପଳେଇ ଆସେ। ସେଇଟା 2.5 କେଜିରୁ ଓଜନ ଯେଉଁମାନେ ବେଶୀ ଅଛନ୍ତି, ସେମାନଙ୍କୁ ମାସେ ପରେ ଗାଧେଇ ଦେବେ ଜନ୍ମ ହେବାର 2.5 ମାସ। 2.5 କେଜିରୁ ଯେଉଁମାନେ କମ୍ ଓଜନ ଅଛନ୍ତି, ସେମାନଙ୍କୁ 2 ମାସ ପରେ ଗାଧେଇ ଦେବେ। ଆପଣମାନେ କହିବେ, ଏଇଠି ଭାବିବେ, 2 ମାସ ପରେ ଗାଧେଇ ଦେବେ, ପିଲାଟା କେମିତି ଦେଖାଯାଉଥିବ? ପୁରା ଅଳିଆ ଅସନା ହେଇଯାଇଥିବ। ସେଇଟା ନିହାତି ମନରେ ଆସିବ। ସେମିତି ନାହିଁ। ଆପଣ ନର୍ମାଲି ଯେଉଁଟା ଗାଧେଇ ଦେବେ, ସେଇଟା 2 ମାସ ପରେ ଗାଧେଇ ଦେବେ। ଆପଣମାନେ ଆଜିକାଲି ତ ମାର୍କେଟରେ ବହୁତ ସାରା ୱାଇପ୍ସ, ବେବି ୱେଟ୍ ୱାଇପ୍ସ ମିଳୁଛି। ୱେଟ୍ ୱାଇପ୍ସ ଆପଣ ଡିରେକ୍ଟ ବେବିକୁ ୟୁଜ୍ କରିବେନି। ଟିକେ କିଛି ଗରମ ପାଣି ନେଇ ସେଇଟାକୁ ଭଲ କି ଚିପୁଡ଼ି ଆପଣ ପୋଛି ପାରିବେ ବେବିକୁ। ସେଇଟା ନାହିଁ, ସେଇଟା କରିପାରିବେ। ଆମର ପରେ 6 ଦିନ ପରେ ଯେଉଁଟା କୁହନ୍ତି ଆମର ଷଠି ପଞ୍ଚୁଆତି ହୁଏ ବୋଲିକି, ସେଦିନ କୁହନ୍ତି ବେବିମାନଙ୍କୁ ଗାଧେଇ ଦେବା। ଆପଣମାନେ ତ ଜାଣିଥିବେ, ଆପଣଙ୍କ ଘରେ ବି ବୁଢ଼ୀ ସ୍ତ୍ରୀ ଲୋକମାନେ ଥିବେ, ଯେ ଆମର ଆଈ, ଜେଜେମା କି ଶାଶୁ ମା, ନିଜର ମା ମାନେ ବି, ସେମାନେ ବି କୁହନ୍ତି, "ହଁ, ଆମେ ବି ଆଗକାଳେ ଜନ୍ମ କରିଥିଲୁ, ଆମେ ବି ବଡ଼ କରିଥିଲୁ ପିଲାମାନଙ୍କୁ।" ଜେନ୍ୟୁଇନ୍ ଏଇଟା। ଆମେମାନେ ବି ଆଗରୁ ବହୁତ କିଛି ଲଗାଉଥିଲେ, ଗାଧୋଉଥିଲେ, ବହୁତ ବହୁତ ତେଲ ବି ଲଗାଉଥିଲେ। ସେଇଟା ମ୍ୟାଟର୍ ନୁହେଁ। ଡେ ଟୁ ଡେ ଏବେ ଚେଞ୍ଜ ହେଇ ଚାଲିଛି। ଆଗକାଳରେ ଏତେ ରୋଗ ନଥିଲା, ଏବେ ବହୁତ କିଛି ରୋଗ ଆପଣମାନେ ଦେଖୁଥିବେ। ଆଗେ ବ୍ରେଷ୍ଟ କ୍ୟାନ୍ସର ବୋଲି ଗୋଟେ ଜିନିଷ ବହୁତ ରେୟାର ଥିଲା। କୋଭିଡ଼ ବୋଲି ଗୋଟେ ଜିନିଷ ଟୋଟାଲି ନଥିଲା ହିଁ। ଏବେ ଦେଖୁଛନ୍ତି ବହୁତ ପ୍ରକାର ଯେ ଡେ ଟୁ ଡେ ଯେମିତି ଲାଇଫ୍ ଚେଞ୍ଜ ହେଉଛି, ସେମିତି କିଛି ରୋଗ ବି ଆପଣମାନେ ଦେଖିପାରୁଥିବେ। ସୋ ସେମାନେ ତ ବହୁତ କିଛି କହିବେ, ତ ତାଙ୍କ କଥାକୁ ଆପଣ ଇଗ୍ନୋର କରିବେ। କାରଣ ଯେହେତୁ ମା ଗୋଟେ 9 ମାସ ଗର୍ଭରେ ଧରି ଜନ୍ମ କରିଥାଏ, ଯେ କେତେ କଷ୍ଟ ସେଇଟା ସେ ହିଁ ଜାଣିଥିବ, ଯେ ଯାହା ସାଙ୍ଗରେ ଘଟିଥିବ। ମୁଁ ଏଇଟା ଆପଣମାନଙ୍କୁ କ'ଣ ପାଇଁ କହୁଛି, ଯେଉଁଟାକି ମୋ ମୋ ନିଜ ଓନ୍ ଏକ୍ସପିରିଏନ୍ସ ମୁଁ କହୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୋ ସାଙ୍ଗରେ ଏଇଟା ହେଇଥିଲା। ମୋର ରିସେଣ୍ଟଲି ବେବି 2 ମନ୍ଥ ହେବ। ମୋ ସାଙ୍ଗରେ ସେଇଟା ଥିଲା। ଷଠି ପଞ୍ଚୁଆତି ଦିନ ଗାଧେଇ ଦେବା ବେବିକୁ। ତାପରେ ବାରଯାତ୍ରା ଆମର ଯେଉଁ ଗୋଟେ ଥାଏ, ବାରଯାତ୍ରା ଅଛି। ବାରଯାତ୍ରାରେ ମୁଣ୍ଡରେ ଅଣ୍ଡା ଲଗେଇକିରି ଗାଧେଇ ଦେଲେ ସେ ଯେଉଁ ବେବିର ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେହରେ ଥାଏ, ସେଇଟା ଛାଡ଼ିଯିବ। ସେଇଟା ଜମା ବି ଆପଣ ଭୁଲରେ ବି କରିବେନି। କାରଣ ସେଇଟା ହେଉଛି ଆମର ଇଂଲିଶ କହିଥାଏ ସେଇଟା ମେଡ଼ିକାଲି ଆମ୍ନିଓଟିକ୍ ଫ୍ଲୁଇଡ଼ ସେଇଟାକୁ କୁହନ୍ତି, ଯେଉଁଟାକି ବେବିର ବଡ଼ିରେ ରହିବା ହିଁ ଭଲ। ସେଇଟା ଇନଫେକ୍ସନ୍ ମାନେ ଇନଫେକ୍ସନ୍କୁ ଫାଇଟ୍ କରେ ସେଇଟା। ଆପଣମାନେ ୱାନ୍ ମନ୍ଥ ପରେ ଯେତେବେଳେ ନର୍ମାଲି ବେବିକୁ ଗାଧେଇ ଦେବେ, ସେଇଟା ଆସ୍ତେ ଆସ୍ତେ ବଡ଼ିରୁ ଛାଡ଼ିଯିବ, ରହିବନି ଆଉ। ସେଥିପାଇଁ କିଛି ୱରିଡ୍ ହେବେନି। ଆଉ ଯେତେବେଳେ ଗାଧେଇ ଦେବେ, ଆପଣମାନେ ଏବେ କୋଶ୍ଚିନ୍ କରିବେ, ୱାନ୍ ମନ୍ଥ ପରେ ସେମିତି ନର୍ମାଲି ଗାଧେଇ ଦେବୁ ୟା ସାବୁନ ଲଗେଇ ଗାଧେଇ ଦେବୁ? ଆପଣ ନର୍ମାଲି କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିପାରନ୍ତି। ଅଲିଭ୍ ଅଏଲ୍ ଚାହିଁଲେ ୟୁଜ୍ କରିପାରନ୍ତି। କୋକୋନଟ୍ ଅଏଲ୍ ଟିକେ ଲିକ୍ ୱାର୍ମ, ଯେଉଁଟା ଉଷୁମ କରନ୍ତି, ଉଷୁମ କରିକିନା ଆପଣ ଲଗେଇ ପାରିବେ ବେବିକୁ। ସାବୁନ ଟୋଟାଲି ଲଗେଇବେନି। ସାବୁନରେ କ'ଣ ହୁଏ, ବେବିର ଏତେ ସେନ୍ସିଟିଭ୍ ସ୍କିନ୍ ଥାଏ, ତାପରେ ଆପଣ ସାବୁନ ଲଗେଇଲେ ସେଟାକୁ ଡ୍ରାଇନେସ୍ ହେଇଯାଏ। ବେବିର ସ୍କିନ୍ ଗୋଟେ ଡ୍ରାଇନେସ୍ ପଳେଇ ଆସେ। ତ ସେଥିପାଇଁ ଆପଣ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିପାରିବେ, ଲଗେଇ ପାରିବେ ୱାର୍ମ କରିକି ଟିକେ। ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ସେଇଟା ହିଁ ବେଟର୍ ବେବିମାନଙ୍କ ପାଇଁ। କୋକୋନଟ୍ ଅଏଲ୍ ୟୁଜ୍ କରିବେ, ଯେଉଁଟାକି ଆମର କୋକୋନଟ୍ ଅଏଲ୍ ମାର୍କେଟରେ ମିଳୁଛି, ପାରାସୁଟ୍, ଶାଲିମାର, ଏଇଟା ହିଁ ଆପଣ ୟୁଜ୍ କରିପାରିବେ। ଯେଉଁଟା ଆମେ ଘରେ କହୁ, ମୁଁ ବି ମୁଁ ମୋ ବେବି ହେଲାବେଳେ, ପେଟରେ ଯେତେବେଳେ ପେଟରେ ଥିଲା ମୋ ବେବି, ମୁଁ ସେତେବେଳେ ଆଗରୁ କୋକୋନଟ୍ ଅଏଲ୍, ଆମର ଯେଉଁଟା ନଡ଼ିଆ ତେଲ, ସେଇଟାକୁ ମୁଁ ଘରେ ଆମର ଯେଉଁ ନଡ଼ିଆକୁ ଭାଙ୍ଗିକି ପାତି କରିକିନା ମୁଁ ସେଇଟାକୁ ମାନେ ପେଡ଼ିକିନା ଆଣିଥିଲି, ମୋ ବେବି ଲଗେଇବ। ଏଇଟା ଅଛି ତ ପିଓର ନା, ଘରେ କଲେ ଆମେ ଯେଉଁଟା ଜିନିଷଟା ପିଓର ଥାଏ। ମାର୍କେଟରେ କେମିତି ମିଳୁଥିବ, କ'ଣ ମିଳୁଥିବ, ସେଇଟା କିନ୍ତୁ ମୁଁ ଜାଣିନଥିଲି, ଯେଉଁଟାକି ମୋ ଡକ୍ଟର କହିଲେ ମୋତେ। ସେଇଟା ଆକ୍ଚୁଆଲି ବହୁତ ଫଙ୍ଗସ୍ ଭର୍ତ୍ତି ହେଇକି ଥାଏ। ଘରେ ବହୁତ ମାନେ ଆମର ଆଈମାନେ, ଜେଜେମା ମାନେ ଯେଉଁଟାକି କରନ୍ତି ଘରେ ନଡ଼ିଆ ତେଲ, ଯେଉଁ ନଡ଼ିଆ ତେଲଟାକୁ ମାନେ କୋରିକି କଡ଼େଇରେ ବସେଇ ବସେଇ ମାରିକି କରନ୍ତି, ସେଇଟା ଆପଣ ବି ଜମା ୟୁଜ୍ କରିବେନି। ସେଟାରେ ବହୁତ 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 ପରିମାଣରେ ଫଙ୍ଗସ୍ ଥାଏ। ସେଇଟା ଆପଣ ଜମା ବି ୟୁଜ୍ କରିବେନି। ସେଇ କୋକୋନଟ୍ ଅଏଲ୍ ଯେଉଁଟା ମାର୍କେଟରେ ମିଳୁଛି, ପାରାସୁଟ୍ କି ଶାଲିମାର, ଯେଉଁଟା ଆପଣଙ୍କ ପାଇଁ, ଆପଣ ଯେଉଁଟା ଆଣିକି ଲଗେଇ ପାରନ୍ତି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇଟା ୟୁଜ୍ କରିପାରିବେ। ତାପରେ ବାକି ରହିଲା, ପ୍ରାୟତଃ ଆମର ସେତେବେଳ କାଳରେ ଛୁଆମାନେ ହଳଦୀ ଲଗାନ୍ତି। ହଳଦୀ ସକାଳେ ହଳଦୀ ଲଗାଇବେ ଗାଧୋଇବା ପୂର୍ବରୁ, ସନ୍ଧ୍ୟାରେ ଶୋଇବା ପୂର୍ବରୁ ହଳଦୀ ଲଗାନ୍ତି। ଆକ୍ଚୁଆଲି ଆମ ଛୋଟ ବେବିମାନଙ୍କୁ ହଳଦୀ ଲଗାଇବା କଥା ନୁହଁ, ଯେଉଁଟାକି ଟର୍ମେରିକ୍ ଏସିଡ୍ ଯେଉଁଟା ଥାଏ, ବେବିର ଚମଡ଼ାକୁ ପୁରା ଖାଇଦିଏ। ବେବିର ଚମଡ଼ା ବହୁତ ସେନ୍ସିଟିଭ୍ ଥାଏ, ଜାଣିଥିବେ, ପୁରା କଅଁଳିଆ କଅଁଳିଆ ଚମଡ଼ା ସେମାନଙ୍କର। ସେମାନଙ୍କ ଚମଡ଼ାକୁ ପୁରା ଖାଇଦିଏ ଟର୍ମେରିକ୍ ଏସିଡ୍ଟା। ତ ସେଥିପାଇଁ ଟର୍ମେରିକ୍ ବି ୟୁଜ୍ କରିବା ଦରକାର ନାହିଁ। ଆପଣମାନେ ଚାହିଁଲେ ସୋପ୍ ଜାଗାରେ ଆପଣମାନେ ଆମର 3 ମାସ ପରେ ବେବିକୁ ଉପଟନ୍ ୟୁଜ୍ କରିପାରିବେ। ଉପଟନ୍ ମିନ୍ସ ମୁଁ ଆପଣଙ୍କୁ ପରେ କେବେ ଦେଖେଇଦେବି, ଯେଉଁଟାକି ମୁଁ ବେବିକୁ ୟୁଜ୍ କରେ, ଲଗେଇ ଲଗେଇ ଦିଏ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ଦେଖେଇବି, ଯେଉଁଟାକି ଟିକେ ଆମର ମାର୍କେଟରେ ବେସନ ମିଳୁଛି। ମାର୍କେଟରେ ବି ଏମିତି ବେସନ ମିଳୁଛି। ଆପଣ ମାର୍କେଟର ବେସନ ଠାରୁ ବେଷ୍ଟ ଯେଉଁଟାକି ଆମର ଫାଳ ବୁଟ ଆଣିକି ଆପଣ ଘରେ ତାକୁ ଶୁଖେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିକିରି, ଖଣ୍ଡ ହଳଦୀ ଯେଉଁଟା ଆମର ଶୁଖେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିକିରି, ଆପଣ ସେଇଟା ହଳଦୀ, ବେସନ, ଅଳ୍ପ କ୍ଷୀର, ଯେଉଁଟାକି ଗାଈ କ୍ଷୀର ହଉ, ନହେଲେ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ତ ଗାଈ କ୍ଷୀର ଆଣିବା, ଯୋଗାଡ଼ କରିବା ବହୁତ କଷ୍ଟ। ତ ସେଥିପାଇଁ ଆପଣ ଓମ୍ଫେଡ଼ କ୍ଷୀର ବି ୟୁଜ୍ କରିପାରିବେ। ଭଲ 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 କ୍ୱାଲିଟିର ଓମ୍ଫେଡ଼ କ୍ଷୀର ୟୁଜ୍ କରିପାରିବେ ଆପଣମାନେ। ସେଇଟା ଆଉ ଟିକେ 1 ସ୍ପୁନ୍ ମହୁ, ଏଇ ଚାରିଟା ଜିନିଷକୁ ମିକ୍ସ କରି ଆପଣ ଭଲ ଭାବରେ ବେବିକୁ ଲଗେଇ ପାରିବେ। ଦେଖିବେ, ସେ ଲଗେଇଲା ପରେ ସାବୁନର କାମ ଦରକାର, ସାବୁନ ଲଗେଇବା ଦରକାର ହିଁ ନାହିଁ। ସାବୁନର କାମଠୁ ଆହୁରି 2 ଡବଲ କାମ କରିବ, ଯେଉଁଟାକି ଆପଣମାନେ ତାକୁ ବେବିକୁ ଦେଖିବେ, ବେବିର ସ୍କିନ୍ କ୍ଲିନ୍ ଖାଲି ହୁଏନି। ବେସନ ମାନେ ଯେଉଁଟା ଉପଟନଟା ସ୍କିନ୍ କ୍ଲିନ୍ ହୁଏନି, କ୍ଲିନ୍ ହେବା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ବଡ଼ିଟା କେତେ ନରିଶ କରୁ, ପୁରା ନରିଶ ହେଇଯାଏ। ସେଇଟା ବହୁତ ଭଲ ରେଜଲ୍ଟ ଦିଏ। ଆପଣମାନେ ୟୁଜ୍ କରିବେ, ଦେଖିବେ, ତାପରେ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ କେମିତି କ'ଣ ଆପଣଙ୍କୁ କେମିତି କେମିତି ଲାଗୁଛି। ତ ସେଇଟା ଫିଲ୍ କରି ଆପଣ ନିଶ୍ଚୟ ମୋତେ ଜଣେଇବେ। ଆଉ ଅନେକ ଜଣ କୁହନ୍ତି, ଯେଉଁଟାକି ବେବିକୁ ଅଣ୍ଡା ଲଗେଇଦେଲେ ମୁଣ୍ଡରେ ସେ ହ୍ୱାଇଟ୍ ହ୍ୱାଇଟ୍ ସବୁ ଛାଡ଼ିଯିବ, ଇଏ ହେଇଯିବ। ସେଇଟା ଆକ୍ଚୁଆଲି ବହୁତ ଭୁଲ କଥା। ଏଇଟା ଆଗ କାଳରୁ ଗୋଟେ ମିଥ୍ ରହିଆସିଛି। ଏଇଟା ଆପଣ ସେ ମାନେ ମିଥ୍ରେ ହିଁ ଯାଆନ୍ତୁନି। ଆପଣ ଅଣ୍ଡା ଲଗେଇବା ଦ୍ୱାରା ଛୁଆର ସେପ୍ଟିସିମିଆ ହେଇଯାଏ, ଗୋଟେ ଇନଫେକ୍ସନ୍ ହେଇଯାଏ। ସେତେବେଳ କାଳରେ କୁହନ୍ତି, ଛୁଆମାନଙ୍କର ଯେଉଁ ତାଳୁ ପୁରିନି, ତାଳୁରେ ବହେ ବହେ ତେଲ ଦେଇଦେବା, ତେଲ ଦେଇଦେଲେ ତାଳୁଟା ପୁରିଯିବ। ସେଇଟା ଆକ୍ଚୁଆଲି ଭୁଲ କଥା। ତାର ଟାଇମ୍ ଆସେ, ସେ ନିଶ୍ଚୟ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆପଣ ତେଲ ବି ଲଗେଇବେନି। ତେଲ ଲଗେଇବା ଦ୍ୱାରା ବେବିର କ'ଣ ହୁଏ, ଯେଉଁଟାକି ଡଷ୍ଟ ଫଷ୍ଟ ଜମିକିନା ପୁରା ସେଠି ଗୋଟେ ବଡ଼ ଇନଫେକ୍ସନ୍ ହୁଏ। ଆମ ଗାଁ ଗାଁ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେମିତି କୁହନ୍ତି, ଏଇଟା ବଡ଼ା ହେଇଗଲା, ମୁଢ଼ି ଖାଇଥିଲୁ, ନିଆଁ ଖାଇଥିଲୁ, ସେଥିପାଇଁ ବଡ଼ା ହେଇଗଲା। ତ ଏଇ ସବୁ କଥା ଗୁଡ଼ାକ ପ୍ରାୟତଃ ଦେଖିବାକୁ ମିଳେ, ଶୁଣିବାକୁ ମିଳେ। ଆଗ କାଳର କଥା ଏବେ ଏଇ ଏଇ ଜମାନାରେ ବି ଚାଲିଛି, ଯେଉଁଟାକି ମୋ ସାଙ୍ଗରେ ବି ଘଟିଥିଲା। ମୋତେ ବି ମୋ ମୋ ଶାଶୁଘର ଲୋକ କହିଥିଲେ, ଏଇଟା ଏଇଟା ଖାଇବୁ, ସେଇଟା ଖାଇବୁ। ସେଇଟା ସେ ଖାଇବା ବିଷୟରେ ମୁଁ ପରେ ଗୋଟେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି, କ'ଣ ଖାଇବେ କ'ଣ ନାହିଁ। ତ ଏଇଟା ଥିଲା ଗାଧେଇବାର ଭିଡ଼ିଓ। ବାକି 1 ମନ୍ଥ ପରେ ଆପଣମାନେ ନର୍ମାଲି ବେବିକୁ ଗାଧେଇ ପାରିବେ। ଯଦି ଆପଣମାନଙ୍କୁ ଉପଟନ୍ ଲଗେଇ, ଉପଟନ୍ ମୁଁ ମୋ ମାନେ ମୁଁ ସ୍ପେଶିଆଲି କହିଲି, ଯେଉଁଟାକି ମୁଁ ୟୁଜ୍ କରୁଛି ମୋ ବେବିକୁ, ତ ମୁଁ ଆପଣଙ୍କ ସହିତ ମୋ ଓନ୍ ଏକ୍ସପିରିଏନ୍ସ ସେୟାର କଲି। ଆପଣ ଯଦି ବି ନ ଲଗେଇ ପାରନ୍ତି, ଆପଣ ଆପଣଙ୍କୁ କୌଣସି ବି ସୋପ୍, ଯେଉଁଟାକି ବେବି ବେବି ସୋପ୍ ଓନ୍ଲି, ଯେଉଁଟାକି ପାରା ସଲଫେଟ୍ ଆଣ୍ଡ ପାରାବିନ୍ ଫ୍ରି ସୋପ୍ ଆପଣମାନେ ୟୁଜ୍ କରିପାରିବେ କରିପାରିବେ କୌଣସି କଥା ନାହିଁ। ସୋପ୍ ସୋପ୍ ତ ଲଗେଇବେ ଲଗେଇବେ, ସାମ୍ପୁ ବି ଆପଣ ୟୁଜ୍ କରିପାରିବେ। 1 ମନ୍ଥ ପରେ ହିଁ ୟୁଜ୍ କରିବେ ଆପଣ। ସୋପ୍, ସାମ୍ପୁ ଯାହା ୟୁଜ୍ କରିବା କଥା, 1 ମନ୍ଥ ପରେ ହିଁ କରିବେ। 1 ମନ୍ଥ ଆଗରୁ କରନ୍ତୁ ନାହିଁ, କାରଣ ବେବିକୁ ଗାଧେଇବା ଦ୍ୱାରା ନିମୋନିଆ ହେଇଯାଏ। ଏବେ ଆପଣମାନଙ୍କର କୋଶ୍ଚିନ୍, ମୁଁ କିଏ? ମୁଁ କ'ଣ ପାଇଁ ଆପଣଙ୍କୁ ଏସବୁ କଥା କହୁଛି? ମୁଁ କିଏ, ସେଇଟା ଆପଣ ଯଦି କମେଣ୍ଟରେ ଜାଣିବା ପାଇଁ ଚାହାନ୍ତି, ଯଦି ଜାଣିବା ପାଇଁ ଚାହାନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ ମୁଁ କିଏ। ମୁଁ କହିବି ଆପଣମାନଙ୍କୁ ମୁଁ କିଏ।